ହକି କଥା ଆସିଲେ ମୁଁ ଟିକେ ଭାବପ୍ରବଣ ହେଇଯାଏ। ମୁଁ ଦିଲ୍ଲୀ ଭାଇ ବସିଛନ୍ତି, କାରଣ ମାନେ ହକିକୁ ନେଇକି ମୋ କ୍ୟାରିୟର ଆଗକୁ ବଢ଼ିଥିଲା, ଯାହା ବି ପରିଚୟ ସୃଷ୍ଟି ହେଇଥିଲା ହକିକୁ ନେଇକି। ଏବଂ ଏଇଠି ବସିଛନ୍ତି ସୁନିତା, ଲିଲିମା, ନମିତା, ଏମାନଙ୍କ ଇଣ୍ଟରଭ୍ୟୁ ନେଇକି, ଦିଲ୍ଲୀ ଭାଇଙ୍କ ଇଣ୍ଟରଭ୍ୟୁ ନେଇକି ହକିକୁ ନ୍ୟୁଜ୍ କରିକି ମୋ ପରିଚୟ ସୃଷ୍ଟି ହେଇଛି। ତ ଭାବପ୍ରବଣ ଲାଗୁଛି ଏଠି ଯେତେବେଳେ କହୁଛି ହକିକୁ ନେଇକି। ଏବଂ ଖୁସିର ସହ କହିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ, ମୁଁ ଆଉଥରେ କହୁଛି, ପ୍ରଥମ ଥର ପାଇଁ ସ୍ପୋର୍ଟସ୍କୁ ନେଇକି ଏଭଳି ଏକ କନକ୍ଲେଭ୍ର ଆୟୋଜନ କରିଛି ଅର୍ଗସ୍, ଏବଂ ଇଏ ଓଡ଼ିଶାରେ ପ୍ରଥମ ଥର। ଦ୍ୟାଟ୍ ଟୁ ଟ୍ରାଇବାଲ୍ ୱିମେନ୍ମାନଙ୍କୁ ନେଇକି, ଜନଜାତିର ମହିଳାମାନଙ୍କୁ ନେଇକି ହକିରେ ତାଙ୍କର ଅବଦାନ କେତେ ଆପଣ ସମସ୍ତେ ଜାଣିଛନ୍ତି, ଆପଣ ସମସ୍ତେ ପଢ଼ିଛନ୍ତି, ଟିଭିରେ ଦେଖିଛନ୍ତି। ଏବଂ ଅର୍ଗସ୍ର ପୁରା ଟିମ୍କୁ, ସମସ୍ତଙ୍କୁ ଧନ୍ୟବାଦ ଏଇଥିପାଇଁ ଯେ ସଫଳତାର ସହିତ ଇଏ ଆୟୋଜନ ହେଉଛି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହେଉଛି। ଏବଂ ଯଦି ଧନ୍ୟବାଦର କଥା ଆସିବି, ଯେ ସୋନାମରାର ଦୁଇ ଜଣ ଖାଲି ସୋନାମରା ନୁହଁ, ସେ ଭାରତର ଗର୍ବ ଗୌରବ। ଏବଂ ଯଦି ଦି ୱାଲ୍ କଥା ଆସିବ, ତାହେଲେ ଇଣ୍ଡିଆନ୍ ସ୍ପୋର୍ଟସ୍ରେ ଦୁଇ ଜଣ ଦି ୱାଲ୍, ପ୍ରଥମେ ଦିଲୀପ ତିର୍କି, ତାପରେ ରାହୁଲ ଦ୍ରାବିଡ଼। ଦି ୱାଲ୍ ହେଉଛନ୍ତି ଦିଲୀପ ତିର୍କି ପ୍ରଥମେ, ଏଇଥିପାଇଁ ଯେ ଆପଣ ଦେଖିଥିବେ ଚଟାଣ ଭଳି ଛିଡ଼ା ହୁଅନ୍ତି। ମୁଁ ତ ତାଙ୍କୁ ଫଲୋ କରୁଛି 2002-3 ଦେଖେ, ଚଟାଣ ଭଳି ଛିଡ଼ା ହୁଅନ୍ତି, ବଲ୍ ଯିବା ପାଇଁ ଦିଅନ୍ତିନି। ଗୋଲ୍ ସ୍କୋର କରିବା ଡିଫିକଲ୍ଟ ଥିଲା ଯେତେବେଳେ ଦିଲୀପ ଥାନ୍ତି ସାମ୍ନାରେ। ସବୁଠୁ ହାଏଷ୍ଟ ମ୍ୟାଚ୍ ଖେଳିଥିବା ରେକର୍ଡ଼ ତାଙ୍କର ଦୀର୍ଘ ଦିନ ପର୍ଯ୍ୟନ୍ତ ଥିଲା। ଜଣେ ଡିଫେଣ୍ଡର ହିସାବରେ ସେ କ'ଣ କରିଛନ୍ତି ସମସ୍ତେ ଜାଣିଛନ୍ତି। ଏବଂ ଯେଉଁ କଥା ଆସୁଛି, ଯେ ବଡ଼ କଥା କହିଲେ ହକି ଲିଗ୍ କଥା, କଥା ହେଉଥିଲି ଦିଲ୍ଲୀ ଭାଇଙ୍କ ସହିତ, ଯେ ଆପଣ ବହୁ ଜଣ ଜାଣିନଥିବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2008 ଆରମ୍ଭ ହେଲା, ଯେ ଅକ୍ସନ୍ ହେବା ପିଲାଙ୍କ ପାଇଁ, ତାଙ୍କୁ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ୍ ହେବା, ଏକ୍ସପୋଜର୍ ମିଳିବା। କିନ୍ତୁ ତା ପୂର୍ବରୁ 2005 ହକିରେ ପ୍ରିମିୟର ଲିଗ୍ ଆରମ୍ଭ ହୋଇଥିଲା, ଏବଂ ଦିଲ୍ଲୀ ଭାଇ, ଇଫ୍ ଆଇ ଏମ୍ ନଟ୍ ରଙ୍ଗ୍, ହାଇଦ୍ରାବାଦ ସୁଲତାନରୁ ଖେଳୁଥିଲେ। ତାପରେ ଓଡ଼ିଶା ଷ୍ଟିଲର୍ସ ସେଥିରେ ସାମିଲ ହେଲା, ଏବଂ 2007 ଓଡ଼ିଶା ଷ୍ଟିଲର୍ସ ଚାମ୍ପିଅନ୍ ହୋଇଥିଲା, ଯାହାର କ୍ୟାପ୍ଟେନ୍ ଦିଲ୍ଲୀପ ହୋଇଥିଲେ। ଏବଂ ସେତେବେଳେ ଓଡ଼ିଶାରୁ ଦିଲ୍ଲୀପ ତିର୍କି ଥିଲେ, ୱିଲିୟମ୍ ଖାଲକୋ ଥିଲେ, ରୋଶନ୍ ମିନ୍ସ ଥିଲେ, ବୀରେନ୍ଦ୍ର ଲାକ୍ରା ଥିଲେ, ବହୁ ସଂଖ୍ୟାରେ ଅଲିମ୍ପିକ୍ସରେ, ଏସିଆନ୍ ଗେମ୍ସରେ ବହୁ ସଂଖ୍ୟାରେ ଖେଳାଳି ଥିଲେ। ଏବଂ ମୋର ମନେ ଅଛି, ଦିଲ୍ଲୀପ ଭାଇ ଥରେ ଇଣ୍ଡିଆ କ୍ୱାଲିଫାଇ କରିପାରିନଥିଲା ଅଲିମ୍ପିକ୍ସରେ, ବୋଧ ହୁଏ ତାଙ୍କ କ୍ୟାରିୟର୍ର ସବୁଠୁ ଖରାପ ସମୟ ସେଇଟା ଥିଲା। ଏବଂ ମୁଁ ସେଇଦିନ ତାଙ୍କ ଫୋନ୍ ରେକର୍ଡ଼ କରିଥିଲି, ସେ କହିବା ପାଇଁ ବି ସେତେବେଳେ ସେ ବାଷ୍ପରୁଦ୍ଧ ହେଇଯାଉଥିଲେ ଯେ ଇଣ୍ଡିଆ ସେତେବେଳେ କ୍ୱାଲିଫାଇ କରିପାରିନଥିଲା, ଆମେ ଏଥର ବ୍ରୋଞ୍ଜ ମେଡାଲ୍ ଜିତିଥିଲେ। ସେ ସଫର ବହୁତ ଆଗକୁ ଆସିଛି। ଏବଂ ଯେଉଁ କଥା ଆମେ କହୁଛୁ, ଯେ ଧନ୍ୟବାଦ ଦେବୀ ସମସ୍ତଙ୍କୁ, ଏଇଠି ଯେଉଁମାନେ ଆଜି ଅତିଥି ଥିଲେ, ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି ସମୟ ଦେଲେ। ସାଂସଦ ଜୁଏଲ ଓରାମଜୀଙ୍କୁ ବି ଧନ୍ୟବାଦ ଦେବୀ, ସେ ଯାଇସାରିଛନ୍ତି କିନ୍ତୁ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏଇଠି ସାମିଲ ହୋଇଥିଲେ। ପଦ୍ମଶ୍ରୀ, ଦିଲୀପ ତିର୍କିଙ୍କୁ ଧନ୍ୟବାଦ ଦେବୀ, ଏବଂ ଓଡ଼ିଶା ହକିରେ ଗୋଟେ ନୂଆ ଦିଶା ତିଆରି କରିଥିବାରୁ, ଏବଂ ସୁଭଦ୍ରା ମ୍ୟାଡ଼ାମ, ଜ୍ୟୋତି ସୁନିତା କୁଲୁ ହୁଅନ୍ତୁ, ସୁଭଦ୍ରା ମ୍ୟାଡ଼ାମ ହୁଅନ୍ତୁ, ଏବେ ଯେଉଁମାନେ ବସିଛନ୍ତି ନିଲିମା, ନମିତା, ଦୀପଗ୍ରେ ଶେଖା, ଏମାନେ ସମସ୍ତେ ଅନ୍ୟମାନଙ୍କୁ ପ୍ରେରଣା ଦେଉଛନ୍ତି। ଏବଂ ହକି ଲିଗ୍ ଆଉ ଥରେ ଆରମ୍ଭ ହେବ, ଏ କଥା ନିଜେ ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ହେବ। ଏହାଠୁ ଇଏ ଗୋଟେ ବଡ଼ କଥା, କେବଳ ଫାଇନାନ୍ସିଆଲି ନୁହଁ, ଏକ୍ସପୋଜର୍ ମିଳିବ। ଯେଉଁ କଥା କହୁଥିଲେ ମଡର୍ଣ୍ଣ ହକିର, ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭୁଲ୍ର ହକି ପ୍ଲେୟାର୍ଙ୍କ ସହିତ ଏକାଠି କ୍ୟାମ୍ପ ସେୟାର କରିବେ, ଏକାଠି ଖେଳିବେ, ଇଏ ଆମ ପିଲାଙ୍କୁ ଆହୁରି ଆଗକୁ ନେବ। ଆମେ ଆଶା କରିବା ହକିରେ ଆମେ ଏମିତି ଚମକିବା, ଏମିତି ଆମର ଫିଲ୍ଡରେ ଗୋଲ୍ ପରେ ଗୋଲ୍ କରି ଚାଲିବା, ଆହୁରି ଆଗକୁ ଯିବା। ଏବଂ ମୋର ବକ୍ତବ୍ୟକୁ ଏଇଠି ଶେଷ କରିବି, ତା ପୂର୍ବରୁ ଆଉ ଥରେ କହିବି, ଏବଂ ସୁଭଦ୍ରା ପ୍ରଧାନ ମ୍ୟାଡ଼ାମ୍ଙ୍କୁ ବି ଧନ୍ୟବାଦ ଦେବି। ମ୍ୟାଡ଼ାମ୍, ଆପଣଙ୍କର ଇଣ୍ଟରଭ୍ୟୁ ନେବାର କେବେ ସୁଯୋଗ ମିଳୁନି, ଭାବୁଛି ଯେ ଖୁବ୍ ଶୀଘ୍ର ଆପଣଙ୍କ ବି ଇଣ୍ଟରଭ୍ୟୁ ନେବି। ବହୁତ ବହୁତ ଧନ୍ୟବାଦ। ହକି ପାଇଁ ପୁଣି ଥରେ କହିବା, ଜୟ ଭାରତ, ଜୟ ଓଡ଼ିଶା, ଜୟ ସୁନ୍ଦରଗଡ଼। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।